ଫ୍ରେଣ୍ଡସ୍, ଆପଣଙ୍କୁ ସେଣ୍ଟ୍ରାଲ ଆଣ୍ଡ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ୟୁଟ୍ୟୁବ୍ ଚ୍ୟାନେଲରେ ୱେଲକମ୍। ଫ୍ରେଣ୍ଡସ୍, ଦେଖନ୍ତୁ ଆପଣଙ୍କର ଜିଲ୍ଲାସ୍ତରୀୟ ନିଯୁକ୍ତି ସୁଯୋଗ ଗୁଡ଼ିକ ସବୁ ଆସିଯାଇଛି, ଯେଉଁଥିରେ କି ଆପଣଙ୍କୁ କୌଣସି ଏକ୍ଜାମିନେସନ୍ ଦେବାକୁ ପଡ଼ିବନି କି କୌଣସି ଆପ୍ଲିକେସନ୍ ଫି ମଧ୍ୟ ଏଥିରେ ଆପଣଙ୍କୁ ଏହାକୁ ଦେବାକୁ ପଡ଼ିବ ନାହିଁ। ଆପଣ ଏହାକୁ ମାଗଣାରେ ଆବେଦନ କରିପାରିବେ ଏବଂ କ୍ୱାଲିଫିକେସନ୍ ରହିଛି ଏଥିରେ ଆପଣଙ୍କର ପ୍ଲସ୍ ଟୁ ପାସ୍। ଆପଣ ଯଦି ମିନିମମ୍ ପ୍ଲସ୍ ଟୁ ପାସ୍ କରିଥିବେ ତାହେଲେ ଆପଣ ଏ ଜବ୍ ପାଇଁ ସବୁ ଆବେଦନ କରିପାରିବେ ଏବଂ ସାଲାରୀ ପର୍ ମନ୍ଥ ଆପଣଙ୍କର ରହିଛି 20,000 ଟଙ୍କା। ଆପଣ ପର୍ ମନ୍ଥ ସାଲାରୀ 20,000 ଟଙ୍କା ଆସିଯିବ ଏବଂ ଏହାକୁ ଆମ ଓଡ଼ିଶାର ସମସ୍ତ ଜିଲ୍ଲାର ପ୍ରାର୍ଥୀ ଉଭୟ ପୁରୁଷ ଓ ମହିଳା ଜବ୍ ପାଇଁ ସବୁ ଆବେଦନ କରିପାରିବେ। ଫ୍ରେଣ୍ଡସ୍, ଆମେ ଚାଲନ୍ତୁ ଆଗକୁ ଦେଖି ନେବେ ଜବ୍ ପାଇଁ ସିଲେକ୍ସନ୍ ପ୍ରୋସେସ୍ କ'ଣ ରହୁଛି, ଆର ଏଜ୍ ଲିମିଟ୍ କ'ଣ ରହୁଛି, ସାଲାରୀ କେତେ ରହୁଛି, ଏହାକୁ ଆମେ କିଭଳି ଆବେଦନ କରିପାରିବା, କେତୋଟି ପୋଷ୍ଟ ଭ୍ୟାକେନ୍ସି ରହୁଛି, ଲାଷ୍ଟ ଡେଟ୍ଟି କେବେ ରହୁଛି, ଏ ବିଷୟରେ ଚାଲନ୍ତୁ ଆମେ ଆଗକୁ ସବୁ ଡିଟେଲ୍ସରେ ଚେକ୍ କରି ନେବା। ଦେଖନ୍ତୁ ଅର୍ଗାନାଇଜେସନ୍ ନେମ୍ରେ ରହୁଛି ଜିଲ୍ଲା ସ୍ୱାସ୍ଥ୍ୟ ସମିତି କୋରାପୁଟ। ଜିଲ୍ଲା ସ୍ୱାସ୍ଥ୍ୟ ସମିତି କୋରାପୁଟ ଡିଷ୍ଟ୍ରିକ୍ଟ ତରଫରୁ ଏଇଟା ଭ୍ୟାକେନ୍ସି ଆସିଛି, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ତରଫରୁ ଭ୍ୟାକେନ୍ସି ରହିଛି, ଏହାକୁ ଭଲ ଜବ୍ ରହିଛି ଏବଂ ଟୋଟାଲ୍ ପୋଷ୍ଟ ଆପଣଙ୍କର ଭ୍ୟାକେନ୍ସି ହେଇଛି 38 ଗୋଟି ପୋଷ୍ଟ ପାଇଁ ଆପଣଙ୍କର ଭ୍ୟାକେନ୍ସି ଆସିଯାଇଛି ଏବଂ ହୁ କ୍ୟାନ୍ ଆପ୍ଲାଏ ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍, ଓଡ଼ିଶାର ସମସ୍ତ କ୍ୟାଣ୍ଡିଡେଟ୍ ବୋଥ୍ ମେଲ୍ ଏବଂ ଫିମେଲ୍ ଉଭୟ ପୁରୁଷ ଓ ମହିଳା ଜବ୍ ପାଇଁ ସବୁ ଆବେଦନ କରିପାରିବେ। ମୁଁ ଆପ୍ଲାଏ ମୋଡ଼୍ଟି ଆପଣ ହେଉଛି ଅଫ୍ଲାଇନ୍, ଆପଣ ଏହାକୁ ଅଫ୍ଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ ଥ୍ରୋ ସ୍ପିଡ୍ ପୋଷ୍ଟ ବା ରେଜିଷ୍ଟର୍ ପୋଷ୍ଟ ସାହାଯ୍ୟରେ ଆପଣ ଏହାକୁ ଆବେଦନ କରିପାରିବେ। ଆପଣଙ୍କର ଆପ୍ଲିକେସନ୍ ଫର୍ମଟିକୁ ଆପଣଙ୍କୁ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର୍ ପୋଷ୍ଟ ସାହାଯ୍ୟରେ ଆପଣଙ୍କୁ ସେଣ୍ଡ କରିବା ପାଇଁ ପଡ଼ିବ। ଫ୍ରେଣ୍ଡସ୍, ଆମେ ଚାଲନ୍ତୁ ଆଗକୁ ଦେଖି ନେବା ଆର ସାଲାରୀ କ'ଣ ରହିଛି, ଆର ଏଜ୍ ଲିମିଟ୍ କ'ଣ ରହୁଛି, ଲାଷ୍ଟ ଡେଟ୍ କ'ଣ ରହୁଛି, ଚାଲନ୍ତୁ ଆଗକୁ ଆମେ ସବୁ ଏ ବିଷୟରେ ଡିଟେଲ୍ସରେ ଦେଖିନେବା। ଫ୍ରେଣ୍ଡସ୍, ଆପଣ ଯଦି ସମସ୍ତ ଜବ୍ ଅପଡ଼େଟ୍ ନୋଟିଫିକେସନ୍ ସବୁ ସର୍ବପ୍ରଥମେ ପାଇବା ପାଇଁ ଚାହୁଁଛନ୍ତି ତାହେଲେ ମୁଁ ଟେଲିଗ୍ରାମ୍ ଚ୍ୟାନେଲ୍ଟିକୁ ଆମର ଲିଙ୍କ୍ର ଡେସ୍କ୍ରିପ୍ସନ୍ରେ ଦେଇଦେଇଛି, ଆପଣ ସେ ଲିଙ୍କ୍ ଡେସ୍କ୍ରିପ୍ସନ୍ ଯାଇକି ଆପଣ ଟେଲିଗ୍ରାମ୍ ଚ୍ୟାନେଲ୍ରେ ଜଏନ୍ କରିବେ ଏବଂ ଜଏନ୍ କଲା ପରେ ଆମର ସର୍ବପ୍ରଥମେ ସମସ୍ତ ନୋଟିଫିକେସନ୍ ଟେଲିଗ୍ରାମ୍ ଚ୍ୟାନେଲ୍ରେ ହିଁ ପବ୍ଲିଶ୍ ହୋଇଥାଏ। ଆପଣ ସେଠାରେ ଜଏନ୍ କଲେ ସର୍ବପ୍ରଥମେ ମଧ୍ୟ ଆପଣ ସମସ୍ତ ନୋଟିଫିକେସନ୍ର ଅପଡ଼େଟ୍ ପାଇପାରିବେ। ଫ୍ରେଣ୍ଡସ୍, ଦେଖିନ୍ତୁ ଏ ଜବ୍ଟି ପାଇଁ ଆମର ଆପ୍ଲିକେସନ୍ ଫି ରହୁଛି ନିଲ୍। ସମସ୍ତ କାଟାଗୋରୀ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଏଥିରେ କୌଣସି ଆପ୍ଲିକେସନ୍ ଫି ଦେବା ପାଇଁ ପଡ଼ିବ ନାହିଁ ଏବଂ ଆପଣ ଯେଉଁ ଆପ୍ଲିକେସନ୍ ଫର୍ମଟି ସେଣ୍ଡ କରିବେ ତାର ଆଡ୍ରେସ୍ଟି ରହୁଛି ଅଫିସ୍ ଅଫ୍ ଦି CDM ଆଣ୍ଡ PHO କୋରାପୁଟ ଆର୍ଟ ପୋଷ୍ଟ କୋରାପୁଟ ଜେଲ୍ ରୋଡ଼ ପିନ୍ 7640020। ଏଇ ଆଡ୍ରେସ୍ରେ ଆପଣଙ୍କର ଆପ୍ଲିକେସନ୍ ଫର୍ମଟିକୁ ସେଣ୍ଡ କରିବା ପାଇଁ ପଡ଼ିବ ଏବଂ ଆପ୍ଲିକେସନ୍ ଫର୍ମ ଯେଉଁ ସେଣ୍ଡ କରିବେ ତାର ଲାଷ୍ଟ ଡେଟ୍ ହେଉଛି 28/12/2020, ମାନେ 28 ଡିସେମ୍ବର 2020 ମଧ୍ୟରେ ଆପଣଙ୍କର ଆପ୍ଲିକେସନ୍ ଫର୍ମଟି ଯାଇକି ଦିଆଯାଇଥିବା ଆଡ୍ରେସ୍ରେ ସେଣ୍ଡ କରିଦେଇଥିବେ ଏବଂ ସେଥିରେ ଯାଇକି 28/12/2020 ମଧ୍ୟରେ ଆପଣ ଆପ୍ଲିକେସନ୍ ଫର୍ମଟି ଯଦି ପହଞ୍ଚିଯିବ ତାହେଲେ ଆପଣ ଏ ଜବ୍ଟି ପାଇଁ ଆବେଦନ କରିଥିବେ ଯେଉଁ ଇଲିଜିବୁଲ୍ ହୋଇପାରିବେ ଜବ୍ଟି ପାଇବା ପାଇଁ। ଫ୍ରେଣ୍ଡସ୍, ଦେଖିନିଅନ୍ତୁ ସବୁ ପୋଷ୍ଟ ନେମ୍ ଗୁଡ଼ିକ ସବୁ କ'ଣ ଭ୍ୟାକେନ୍ସି ରହିଛି ଦେଖିନିଅନ୍ତୁ। ଆୟୁଷ ଡକ୍ଟର ଆୟୁର୍ବେଦିକ ମେଲ୍ ପାଇଁ ଆପଣଙ୍କ ଭ୍ୟାକେନ୍ସି ରହିଛି ଟୋଟାଲ୍ ପୋଷ୍ଟ 4ଟି, ST ପାଇଁ ସେଥିରୁ 2ଟି, SC ପାଇଁ ଗୋଟିଏ, ଅନରିଜର୍ଭ ପାଇଁ ଗୋଟିଏ ପୋଷ୍ଟ ଭ୍ୟାକେନ୍ସି ରହିଛି ଏବଂ ଆୟୁଷ ଡକ୍ଟର ଆୟୁର୍ବେଦିକ ଫିମେଲ୍ ପାଇଁ ଆପଣଙ୍କ ଭ୍ୟାକେନ୍ସି ଆସିଛି ଟୋଟାଲ୍ ପୋଷ୍ଟ 3ଟି ଏବଂ ST ପାଇଁ ସେ 3ଟି ଜାଗା ରହିଛି ଏବଂ ଆୟୁଷ ଡକ୍ଟର ହୋମିଓପାଥିକ ମେଲ୍ ପାଇଁ ଆପଣଙ୍କ ଭ୍ୟାକେନ୍ସି ଆସିଛି 3ଟି, ST ପାଇଁ ଗୋଟିଏ, SC ପାଇଁ ଗୋଟିଏ ଏବଂ ଅନରିଜର୍ଭ ପାଇଁ ଗୋଟିଏ ଭ୍ୟାକେନ୍ସି ଆସିଯାଇଛି ଏବଂ ଆୟୁଷ ଡକ୍ଟର ହୋମିଓପାଥିକ ଫିମେଲ୍ ପାଇଁ ଆପଣଙ୍କ ଭ୍ୟାକେନ୍ସି ଆସିଛି, ସେଥିରୁ 4ଟି ପୋଷ୍ଟ ଭ୍ୟାକେନ୍ସି ରହୁଛି, ST ପାଇଁ 2ଟି ପୋଷ୍ଟ, SC ପାଇଁ ଗୋଟିଏ ପୋଷ୍ଟ ଏବଂ ଅନରିଜର୍ଭ ପାଇଁ ଗୋଟିଏ ପୋଷ୍ଟ ଭ୍ୟାକେନ୍ସି ରହୁଛି ଏବଂ ଏଥିରେ ଆପଣ ପର୍ ମନ୍ଥ ସାଲାରୀ ସବୁଥିରେ ରହିଛି 21,400 ଟଙ୍କା ଏବଂ PI ସେଥିରେ ମଧ୍ୟ ଆପଣଙ୍କ 8ଟା ଯାଇକି ରହିବ ଏବଂ ଏଥିରେ ଏଜୁକେସନାଲ କ୍ୱାଲିଫିକେସନ୍ ରହୁଛି ଦି କ୍ୟାଣ୍ଡିଡେଟ୍ ମଷ୍ଟ ହାଭ୍ ପାସ୍ ବ୍ୟାଚଲର୍ ଡିଗ୍ରୀ ଇନ୍ ଆୟୁର୍ବେଦିକ ମେଡିସିନ୍ ଆଣ୍ଡ ସର୍ଜରୀ ଆପଣ ଯଦି ପାସ୍ କରି ତାହେଲେ ଆପଣ ଏଇ ଜବ୍ ପାଇଁ ଆବେଦନ କରିପାରିବେ। ଫ୍ରେଣ୍ଡସ୍, ଦେଖନ୍ତୁ ଫାର୍ମାସିଷ୍ଟ RBSK ପାଇଁ ଆପଣ ଟୋଟାଲ୍ ପୋଷ୍ଟ ହେଉଛି 8ଟି ପୋଷ୍ଟ ଭ୍ୟାକେନ୍ସି ରହୁଛି, ସେଥିମଧ୍ୟରୁ ST ମେଲ୍ ପାଇଁ 3ଟି, SC ମେଲ୍ ପାଇଁ 2ଟି, ଅନରିଜର୍ଭ ମେଲ୍ ପାଇଁ 2ଟି ଏବଂ ଅନରିଜର୍ଭ ଫିମେଲ୍ ପାଇଁ ଗୋଟିଏ ପୋଷ୍ଟ ଭ୍ୟାକେନ୍ସି ଆସିଛି। ଏଥିରେ ଆପଣ ପର୍ ମନ୍ଥ ସାଲାରୀ ରହିଛି 11,562 ଟଙ୍କା ପ୍ଲସ୍ PI ରହୁଛି ଏଥିରେ ଏବଂ ଏଥିରେ ଏଜୁକେସନାଲ କ୍ୱାଲିଫିକେସନ୍ ରହୁଛି କ୍ୟାଣ୍ଡିଡେଟ୍ ସୁଡ଼ ପାସ୍ +2 ସାଇନ୍ସ ଆପଣ ଯଦି ପାସ୍ କରିଥିବେ ଏବଂ ଡିପ୍ଲୋମା ଯଦି କରିଥିବେ ଫାର୍ମାସିରେ ଆପଣ ଯଦି ଡିପ୍ଲୋମା ପାସ୍ କରିଥିବେ ତାହେଲେ ଆପଣ ଏଇ ଜବ୍ ପାଇଁ ଆବେଦନ କରିପାରିବେ ଏବଂ ANM RBSK ପାଇଁ ଆପଣଙ୍କର ଭ୍ୟାକେନ୍ସି ଆସିଛି 16ଟି, ଏହା ଟୋଟାଲ୍ ଫିମେଲ୍ମାନଙ୍କ ପାଇଁ ରହିଛି ଏବଂ ST ପାଇଁ ସେଥିରେ ରହିଛି 4ଟି, SC ପାଇଁ 2ଟି, SCBC ପାଇଁ 3ଟି, ଅନରିଜର୍ଭ ପାଇଁ 7ଟି ପୋଷ୍ଟ ଭ୍ୟାକେନ୍ସି ଆସିଛି। ଟୋଟାଲ୍ ଏଥିରେ ଆପଣଙ୍କର ସାଲାରୀ ରହୁଛି 11,176 ଟଙ୍କା ଆପଣଙ୍କର ଭ୍ୟାକେନ୍ସି ଆସିଛି ପ୍ଲସ୍ PI ଏଥିରେ ଆପଣ ରହିବ ଏବଂ ଏଥିରେ ମଧ୍ୟ ଆପଣ ଯଦି +2 ସାଇନ୍ସ ପାସ୍ କରିଥିବେ ଯଦି ନର୍ସିଂ ପାସ୍ କରିଥିବେ ତାହେଲେ ଆପଣ ଏ ଜବ୍ ପାଇଁ ମଧ୍ୟ ଆବେଦନ କରିପାରିବେ। ଫ୍ରେଣ୍ଡସ୍, ମୁଁ ଆର ଲିଙ୍କ୍ଟି ମଧ୍ୟ ଡେସ୍କ୍ରିପ୍ସନ୍ରେ ଦେଇଦେଇଛି, ଆପଣ ସେଠାକୁ ଯାଇକି ମଧ୍ୟ ଡାଉନଲୋଡ଼୍ କରିକି ଆପଣ ଆପ୍ଲିକେସନ୍ ଫର୍ମଟି ସେଣ୍ଡ କରିପାରିବେ। ଫ୍ରେଣ୍ଡସ୍, ଆପଣ ଯଦି ଏଭଳି ସବୁ ଜବ୍ ଅପଡ଼େଟ୍ ଏବଂ ଏଜୁକେସନାଲ ଟାଇପ୍ ଭିଡ଼ିଓ ଚାହୁଁଛନ୍ତି ତାହେଲେ ଆମ ଚ୍ୟାନେଲ୍ଟିକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ। ଫ୍ରେଣ୍ଡସ୍, ଆଜି ପାଇଁ ଏତିକି ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।